ମୃତ୍ୟୁ ପରେ ବି ଅମର ଝିଅର ବୟସ ମାତ୍ର ପନ୍ଦର ବର୍ଷ ଚିକିତ୍ସା ବେଳେ ଡାକ୍ତର କହିଲେ ଝିଅ ପାଖରେ ଆଉ ମାତ୍ର କେଇ ଘଣ୍ଟାର ସମୟ ରହିଛି ଆଉ ଏହାପରେ ବାପାମା ସଙ୍ଗେ ସଙ୍ଗେ ସ୍ଥିର କଲେ ଝିଅର ଅଙ୍ଗରେ ଅନ୍ୟ ଜୀବନ ବଞ୍ଚିଯାଉ ପନ୍ଦର ବର୍ଷୀୟ ଝିଅର କିଡନୀକୁ ପ୍ରତ୍ୟାରୋପଣ କରାଗଲା କଟକ ଏସ୍ସିବିରେ ଚିକିତ୍ସିତ ହେଉଥିବା ଜଣେ ରୋଗୀଙ୍କ ନିକଟରେ ବ୍ରହ୍ମପୁର ଡିପଲ ସ୍କୁଲର ସିଦ୍ଧି ସମୃଦ୍ଧି ନାମକ ପନ୍ଦର ବର୍ଷୀୟ ଝିଅର କିଡନୀ ପାଇଁ ଅନ୍ୟ ଜଣେ ରୋଗୀଙ୍କର ଜୀବନ ବଞ୍ଚିଗଲା ଗତ ଶନିବାର ସିଦ୍ଧି ସମୃଦ୍ଧିଙ୍କର ଦେହ ଅସୁସ୍ଥ ହେଲା ମୁଣ୍ଡ ବଥା ହେବାରୁ ବାହାରିବାରୁ ବାପା ମା ପ୍ରଥମେ ବ୍ରହ୍ମପୁରରେ ପ୍ରଥମେ ଚିକିତ୍ସା କରିଥିଲେ ଏବଂ ପରେ ବ୍ରହ୍ମପୁର ନିଦାନରେ ଟେଷ୍ଟ କରାଇଥିଲେ ଏହାପରେ ସମ ଆପୋଲୋ ହସ୍ପିଟାଲ ଏବଂ କଟକର ଏସ୍ସିବିରେ ଦେଖାଇଥିଲେ ତେବେ ଡାକ୍ତରମାନେ ବ୍ରେନ୍ ଅଲଟ୍ରାସାଉଣ୍ଡ କରିବା ସମୟରେ ବ୍ରେନ୍ରେ ଗୁରୁତର ଅସୁବିଧା ଥିବା ଜାଣିପାରିଥିଲେ ଚିକିତ୍ସା କରୁଥିବା ଡାକ୍ତର କହିଥିଲେ ଝିଅ ପାଖରେ ଅଛି ମାତ୍ର କିଛି ଘଣ୍ଟାର ସମୟ ଆଉ ବିଳମ୍ବ ନ କରି ମା ডঃ সুনীতা প্ৰধান আৰু বাপা সপন কুমাৰ বিন্ধানী স্থিৰ কৰিলে অৰ্গান ডোনেট কৰিব ব্ৰেন খাৰপ থাৰ আখি কি অংগ দিয়া যাব সিদ্ধিং কিডনী দুইজণ প্ৰত্যাৰোপণ কৰ কেন্দ্ৰাপড়াৰ দূইজণৰ ক্ষেত্ৰতে সিদ্ধিং কিড্নী প্ৰত্যাৰোপণ হৈ সূচনা মিলিছে